ମାନେ ଗୋଟେ କଳାକାରର ଗୋଟେ ସବୁବେଳେ ସମସ୍ତଙ୍କ ପ୍ରତି ଗୋଟେ ସମବେଦନା ରହିବା ଦରକାର। ସେ ତା ଘରେ ଯେଉଁ ଚାକରଣୀଟା ଅଛି ସିଏ ମଧ୍ୟ ତାଙ୍କ ପରିବାରର ଲୋକ, ଯିଏ ତାଙ୍କର ଖାଇବାଠୁ ଆରମ୍ଭ କରିକି ତାଙ୍କ ଲୁଗାପଟା ଯିଏ ଦଉଛି, ସିଏ ଯେତେ ବଡ଼ ଅଭିନେତ୍ରୀ ହୁଅନ୍ତୁ ତାଙ୍କ ପ୍ରତି ଏଇ ପ୍ରକାର ଯେଉଁ ଅକଥନୀୟ ଅତ୍ୟାଚାର କରିଛନ୍ତି ସିଏ ଦଣ୍ଡିତ ହେବା ଦରକାର। ଯେହେତୁ ବର୍ତ୍ତମାନ ସିଏ ଆଜି ଚନ୍ଦ୍ରଶେଖରପୁର ଥାନା ବର୍ତ୍ତମାନ କଟକକୁ ତାଙ୍କୁ ସ୍ଥାନାନ୍ତରିତ କରିଛନ୍ତି, ତାଙ୍କ ନାଁରେ ମଧ୍ୟ ଶିଶୁ ଓଡ଼ିଶା ଶିଶୁ ସାମାଜିକ କଲ୍ୟାଣ ବିଭାଗ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି। ଆଉ ମାନେ ନିଶ୍ଚିତ ଭାବେ ଯଦି ଦୃଷ୍ଟାନ୍ତମୂଳକ ଗୋଟେ ଶାସ୍ତି ହେବ ତାହେଲେ ଆଗାମୀ ଦିନରେ ଯେଉଁମାନେ ନାବାଳକ ଯେଉଁମାନଙ୍କୁ ନେଇକି କଳାକାରମାନେ ତାଙ୍କ ଘରେ ଖଟଉଛନ୍ତି ସେମାନେ ସେଥିରୁ ନିବୃତ୍ତ ରହିବେ। ଯଦି ବା ଖଟଉଛନ୍ତି ଗୋଟେ ଭଲ ମାନବିକତାର ପରିଚୟ ଦିଅନ୍ତୁ, ଗୋଟେ ସମାଜରେ ଆଇକନ ହିସାବରେ ଯଦି ରିୟା ନିଜକୁ ଭାବୁଛନ୍ତି ତାହେଲେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ସେ ଚାକର ହେଲେ ମଧ୍ୟ ଭୁଲ ପାଇଁ ନିଜର କ୍ଷମା ମାଗି ନିଅନ୍ତୁ। ଶୁଣନ୍ତୁ, ଗର୍ବ ଅହଙ୍କାର ଯାହାର ଅଛି ସେ ତଳି ତଳାନ୍ତ ହେଇଛନ୍ତି, କେବେ ଗର୍ବ ଅହଙ୍କାର କାହାକୁ ଛାଡ଼ି ନାହିଁ। ଆପଣ ଦେଖୁଥିବେ ଯେ 25 ବର୍ଷର ସରକାରରେ ଟିକେ ଯେଉଁ ଗର୍ବ ଅହଙ୍କାର ପାଇଁ ଆଜି ଗୋଟେ ସରକାରଟା ଟଳିଗଲା, ସେମାନେ କେହି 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 ଭାବୁନଥିଲେ ଓଡ଼ିଶାରେ ଏଇ ପ୍ରକାର ପରିବର୍ତ୍ତନ ହେବ ବୋଲି। ସେଇ ଗର୍ବ ଅହଙ୍କାର ହେଲେ ନିଶ୍ଚିତ ଭାବେ ଏହାର ଗୋଟେ ଫଳ ଅଛି, ଆଉ ଏ ଫଳ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ। ରିୟା ହୁଅନ୍ତୁ ସେ ହ୍ୟୁମାନ ସାଗର ହୁଅନ୍ତୁ, ଗର୍ବ ଅହଙ୍କାରଠୁ ଦୂରେଇ ଯାଇ ମାନବର ସେବା କରିବା ଦିଗରେ ନିଜକୁ ଯତ୍ନବାନ ନିଅନ୍ତୁ, ଆଉ ଯାହା ବି କରିଛନ୍ତି ନିଜ ଭୁଲ ପାଇଁ କ୍ଷମା ମାଗନ୍ତୁ। ଆଉ ଆର୍ ଥିଲେ ତ ଶୁଣନ୍ତୁ, ରାଜନୀତିରେ ଯାଇକି ଅନେକ ଭାରତ ବର୍ଷରେ ରାଜନୀତିରେ ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି, ଜୟଲଳିତା ହଉ ରାମଚନ୍ଦ୍ରନ ହଉ ସମସ୍ତେ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆମର ଏଠି MLA MP ହେଇଛନ୍ତି। MLA MP ମାନେ ଅଭିନେତାରୁ ରାଜନେତା ହେଇଛନ୍ତି, ରାଜନେତା ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ କରିବା ଦରକାର, ଲୋକଙ୍କ ମଙ୍ଗଳ ପାଇଁ ଯାହା କରିବା କଥା କରିବା ଦରକାର, ନିଜ ଏରିଆ ପାଇଁ ଯାହା କରିବା ଦରକାର, ସବୁବେଳେ ମୁହଁ ଫେସ୍ବେଲ୍ଟା ସବୁବେଳେ କାମ ଦିଅନି। ଯଦି ମାନେ ଭୋଟ୍ ପାଇଯାଇକି କେବଳ ଭୁବନେଶ୍ୱରରେ AC ରୁମ୍ରେ ରହିବେ ତାହେଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଲୋକ ଜବାବ ଦେବେ।